हेलो, बताओ ना। क्या तुम पड़ोसी apa anak kau jadi? Alamnya betul-betul mana? Anak kamu wifi kau kamu wifi kamu kau jadi? Wifi tuh kayak kamu kau? Aku kamu kau saja. ହେଇଟି ଶୁଣିଛ କଣ ହେଲା କାଇଁ ପାଟି କରୁଛ? ଆନକୁ କହୁଛି ତମେ ତା ପାଇଁ କାମ କରୁଥିଲ ତା ମା ଫୋନ ଦେଲ। ହ୍ୟାଲୋ ନମସ୍କାର ଭାବିଛି ମୁଁ ତୋ ପାଇଁ ସବୁ କାମ କଲି ବେ ମିଛ କଣ ପାଇଁ କହୁଛୁ? ଭାବିଛି ମୁଁ ତମ କଥା କହୁନି ଯେ ମୁଁ ନୂତନ ୱାଇଫ କଥା କହୁଛି ଯେ କଣ ନୂତନ ଆଉ ଗୋଟେ ୱାଇଫ? ହ୍ୟାଲୋ ନୂତନ ହ୍ୟାଲୋ ନୂତନ ହ୍ୟାଲୋ ୱାଇଫର କଣ କରିବା ଯେ କିନ୍ତୁ ସାଇଟି ତୁମ କୋଉ ୱାଇଫ କଥା କହୁଛୁ? ମୋର ତ ଗୋଟେ ୱାଇଫ ଆଉ ୱାइफ जी वाइफ ना वाइफ मतलब इंटरनेट वाला वाइफ जी इंटरनेट वाला वाइफ। अच्छा तो वाइफाई कथा कौन? अच्छा सोच अन्ना वाइफ वाइफाई कथा कहला झाड़ नहीं जीवी की अन्ना तुम्हारा पासवर्ड कौन है? कौन मो वाइफ पासवर्ड कत कौन देले? ତମର ୱାଇଫ ମୋ ଘରେ ଆସୁଛି ତମେ ପାସୱାର୍ଡ ତ କହିବାକୁ ପଡିବ। ଆବେ ହଲକ ତୁ ଦେଶୀ ପାୱା ମାରିକି ବସୁଛୁ କି? ୱାଇଫାଇ ରେ ରେଞ୍ଜ ତ ଆସିବ ତମେ ପାସୱାର୍ଡ ତ କହିବାକୁ ପଡିବ। ଦେବିନି ନା କଣ କରିବୁ? ତମ ୱାଇଫ ମୋ ଘରେ ଆସୁଛି ତମକୁ ଭଡ଼ା ଦେବାକୁ ପଡିବ ନହେଲେ ପାସୱାର୍ଡ କହିବାକୁ ପଡିବ। अन्ना एमती करनी जस्ट 5 मिनट के लिए वीडियो है। अबे हल्का तो पैसा देख भी दो ना अब पासवर्ड डबल लगे ना देवी कौन खड़ी जा मोटा मोटा कंप्लेन मार देवी तुम वाइफ मो घर विदाउट परमिशन ओवर बॉल कला भी ମୁଁ କମ୍ପ୍ଲେନ ମାରିବି ସମାଜ ମୋର ଉପରେ ଚିହ୍ନ ଅଛି ଯାବେ ଖାଡ଼ିବୁ ସାଲେ